ଓଡ଼ିଶା ଆମର ସର୍ବଭାରତୀୟ ସମାଜରେ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସଭ୍ୟତା କହିଲେ ଉଚିତ ହେବ। ୟାର ଗୋଟେ ଲମ୍ବା ଐତିହ୍ୟ ଅଛି, ଇତିହାସ ଅଛି, ପରମ୍ପରା ଅଛି, ବହୁତ ଲୋକ ଆଧାରିତ ଚରିତ୍ର ସବୁ ଅଛି। ୟାକୁ ଗଭୀର ଗବେଷଣା କରିକି ଏ ସଭ୍ୟତାର ମୂଳ ମଞ୍ଜି ପର୍ଯ୍ୟନ୍ତ ଯିବା, ବର୍ତ୍ତମାନ ସ୍ଥିତିକୁ ବି ସମୀକ୍ଷା କରିବା ଆଉ ଭବିଷ୍ୟତ ପାଇଁ ଯୋଜନା ତିଆରି କରିବାର ଲକ୍ଷ୍ୟ ରଖିକି ଓଡ଼ିଶା ଅନୁସନ୍ଧାନ କେନ୍ଦ୍ରର କଳ୍ପନା କରାଯାଇଛି। ଭାରତ ସରକାରଙ୍କ ରାଷ୍ଟ୍ରୀୟ ଶିକ୍ଷାନୀତି ଅନ୍ତର୍ଗତ ଇଣ୍ଟରଡିସିପ୍ଲିନାରୀ ମଲ୍ଟିଡିସିପ୍ଲିନାରୀ ଶିକ୍ଷା ମାଧ୍ୟମରେ ହିଁ ପୂର୍ଣ୍ଣାଙ୍ଗ କଳ୍ପନା କରାଯାଇପାରିବ। ଇଏ ଯେଉଁ ପରାମର୍ଶ ଅଛି ଏନ୍ଇପିର, ତାକୁ କ୍ରିୟାନ୍ୱୟନ କରିବା ପାଇଁ ଇଏ ଏକ ବିନମ୍ର ପ୍ରଚେଷ୍ଟା। ଏହାଦ୍ୱାରା ଗୋଟିଏ ଓଡ଼ିଶା ଭଳିଆ, ଓଡ଼ିଆ ଭଳିଆ ଗୋଟିଏ ପୁରୁଣା ସଭ୍ୟତାର ଗୋଟିଏ ମୌଳିକ ଚିନ୍ତନ ହେବ, ବର୍ତ୍ତମାନର ସ୍ଥିତିର ସମୀକ୍ଷା ହେବ ଓ ଭବିଷ୍ୟତର କର୍ମପନ୍ଥାର ଖସଡ଼ା ତିଆରି ହେବ। ଆଜି ଗୋଟିଏ ଭଲ ଦିନରେ ଓଡ଼ିଶାର ସବୁ ସମ୍ମାନନୀୟ ବୁଦ୍ଧିଜୀବୀମାନଙ୍କ ଗରିମାମୟ ଉପସ୍ଥିତିରେ ଆମର ଦୁଇ ରାଜ୍ୟର ରାଜ୍ୟପାଳ, ଆମର ରାଜ୍ୟର ରାଜ୍ୟପାଳ ପରମ ଆଦରଣୀୟ ରଘୁବର ଦାସ ମହାଶୟ, ଓଡ଼ିଶା ଛତିଶଗଡ଼ର ରାଜ୍ୟପାଳ, ଓଡ଼ିଶାର ଗୌରବ ପରମ ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଉପସ୍ଥିତିରେ ତାଙ୍କ କରକମଳରେ ଏ ରିସର୍ଚ୍ଚ ସେଣ୍ଟରଟି ଆଜି ଆରମ୍ଭ ହୋଇଛି। ଭାରତ ସରକାରଙ୍କ ଏ ପ୍ରୟାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ମୌଳିକ ଭାରତୀୟତା ବଢ଼ୁ ଏ ପାଇଁ ଅନେକ କଳ୍ପନା କରିଛନ୍ତି, ସେ କଳ୍ପନାର ଇଏ ଏକ ଅଂଶ। ଦେଖନ୍ତୁ, ଓଡ଼ିଶାରେ କେବଳ କଳା ସାହିତ୍ୟ ନଥିଲା, ଓଡ଼ିଶାରେ ବିଜ୍ଞାନ ଥିଲା, ଓଡ଼ିଶାରେ ଗଣିତ ଥିଲା, ଓଡ଼ିଶାରେ ଚିକିତ୍ସା ବ୍ୟବସ୍ଥାର ସର୍ବୋତ୍ତମ ପଦ୍ଧତି ଥିଲା, ବାଣିଜ୍ୟର ସର୍ବଶ୍ରେଷ୍ଠ ବ୍ୟବସ୍ଥା ଗୁଡ଼ିକ ଥିଲା, ମେରିଟାଇମ୍ ଇକୋନୋମିର ଗୋଟେ ଚରମ ପରାକାଷ୍ଠ ଥିଲା। କେବଳ ଓଡ଼ିଶାଟା ଗୋଟିଏ ଭାଷା ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସୀମିତ ରଖିନଥିଲା, ଗୋଟେ ଅତ୍ୟନ୍ତ ଗୌରବଶାଳୀ ସମାଜ ଓ ସଭ୍ୟତାର ଏହାର ପ୍ରମାଣ ଏଠି ଅଛି। ଏ ସବୁଗୁଡ଼ିକ ଉପରେ ଅନୁସନ୍ଧାନ ହେବ। କୋଣାର୍କ ମନ୍ଦିରର, ଲିଙ୍ଗରାଜ ମନ୍ଦିରର, ବଡ଼ ଦେଉଳର ବିଶ୍ୱକର୍ମା ବଡ଼ ବୈଜ୍ଞାନିକ ଥିଲେ, ବିଜ୍ଞାନର ସେ ତ ଇଂଲିଶ ଭାଷା ମଧ୍ୟ ଜାଣିନଥିଲେ, କିନ୍ତୁ ବଡ଼ ବିଜ୍ଞାନୀ ଥିଲେ। କୋଉ ବିଜ୍ଞାନକୁ ଉପଯୋଗ କରିକି ଏ ମନ୍ଦିରକୁ ସେ ତିଆରି କଲେ, ଯଦି ଲୁହା ଲାଗିନଥିଲା, ଏଠିକାର ଜଳସେଚନ ବ୍ୟବସ୍ଥା କ'ଣ ଥିଲା, ଏଠିକାର ଜଙ୍ଗଲ ପରିଚାଳନାର ବ୍ୟବସ୍ଥା କ'ଣ ଥିଲା, ଏଠିକାର ସଷ୍ଟେନେବିଲିଟି ଏନ୍ଭାରମେଣ୍ଟ ସଷ୍ଟେନେବିଲିଟି ଉପରେ ବଡ଼ କଳ୍ପନା ଥିଲା, ସ୍ୱଚ୍ଛତା ଥିଲା, ସାମାଜିକ ସମରସତା ଥିଲା, ସମାଜଶାସ୍ତ୍ରର ସମାଜ ବିଜ୍ଞାନ ଚରମ ପଜିଟିଭିଟି ଥିଲା। ଏସବୁଗୁଡ଼ିକ ବିଷୟରେ ଗବେଷଣା କରିକି ନୂଆ ପିଢ଼ିକୁ ୟାକୁ ସାହିତ୍ୟ ଆକାରରେ, ତଥ୍ୟ ଆକାରରେ, ଡାଟା ଆଧାରରେ ୟାକୁ ଉପସ୍ଥାପିତ କରିବାର ଏ ଗବେଷଣା କେନ୍ଦ୍ରର ଦାୟିତ୍ୱ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।